ଜୟ ଜଗନ୍ନାଥ। ଖବର ବଡ଼ ଜବରକୁ ଆପଣଙ୍କ ସ୍ୱାଗତ। ତମେ ପଚାରିଲେ କିଏ ବୋଲି ମତେ, ଉତ୍ତର ମୁଁ ଖୋଜି ପାଏନା। ନିଜଠୁ ନିଜର ନିଜ ମଣିଷଟା ପରିଚୟ ମୋତେ ମାଗନା। ତ ଦର୍ଶକ ବନ୍ଧୁ, ଏଇ ଛୋଟିଆ ସାୟରୀଟି ଥିଲା ଆଗାମୀ ଚଳଚ୍ଚିତ୍ର ଡଷ୍ଟବିନ୍ର, ଯେଉଁଟାକି ଏପ୍ରିଲ 11ରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି, ଯେଉଁଥିରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ଷ୍ଟାର କମେଡ଼ିଆନ୍ ପପୁ ପମ୍ପମ୍। ଆଜ୍ଞା ହଁ, ଆପଣଙ୍କୁ ସେ ଆଜି ପର୍ଯ୍ୟନ୍ତ ତାଙ୍କର ଉଚ୍ଚ କୋଟିର କମେଡ଼ି ମାଧ୍ୟମରେ ଆପଣଙ୍କୁ ହସେଇ ଆସିଛନ୍ତି, କିନ୍ତୁ ଏବେ ସେ ଆପଣଙ୍କୁ କିଛିଟା ସସ୍ପେନ୍ସ ଆଉ ଥ୍ରିଲିଂର ଏକ୍ସପିରିଏନ୍ସ ମଧ୍ୟ ଦେବେ, କାହିଁକି ନା ଏଇ ମୁଭିଟି ହେଉଛି ଏକ ମର୍ଡର ମିଷ୍ଟ୍ରି ସସ୍ପେନ୍ସ ମୁଭି। Normally ଏଇ ଟାଇପ୍ର ମୁଭି ଓଡ଼ିଶାରେ ଏତେ ବନେ ନାହିଁ। ତ ପପୁ ବହୁତ ଦିନ ପରେ ଯାଉ ଏକ ମର୍ଡର ମିଷ୍ଟ୍ରି ମୁଭି ନେଇକି ଆସିଛନ୍ତି ଓଡ଼ିଶାରେ। ତ ଚାଲନ୍ତୁ, ମୁଭିର ଅନ୍ୟ ଷ୍ଟାରକାଷ୍ଟ ବିଷୟରେ ଡିସ୍କସନ୍ କରିବା। ଏହି ମୁଭିରେ ପପୁଙ୍କ ସହିତ ଅଭିନୟ କରିଛନ୍ତି ଚୌଧୁରୀ ଜୟପ୍ରକାଶ, ପ୍ରାଚୀ ପ୍ରଧାନ ଆଉ ସ୍ମିତା ମହାନ୍ତି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇ ମୁଭିରେ ଆକ୍ଟିଂ କରିବା ସହ ସହ ଏଇ ମୁଭିର direction, story writing, screen play ଆଉ ମ୍ୟୁଜିକ୍, ଏସବୁର ଭାର ପପୁ ତାଙ୍କ ନିଜ କାନ୍ଧରେ ନେଇଛନ୍ତି। ତ ଏସବୁର ଦାୟିତ୍ୱ କେତେ ଦୂର ପପୁ ନିଭାଉଛନ୍ତି, ସେଇଟା ତ ମୁଭି ରିଲିଜ୍ ହେଲା ପରେ ଜଣାପଡ଼ିବ। ହଁ, ଆଉ ଏଇ ମୁଭିର ଆସୋସିଏଟ୍ ଡାଇରେକ୍ଟର ଅଛନ୍ତି ଦୁର୍ଲଭ କୁମାର ପାତ୍ର। ଆଉ ଏଇ ମୁଭିଟି ପିକେ ଫିଲ୍ମସ୍ ବ୍ୟାନରରେ ତିଆରି ହେଉଛି। ପ୍ରଡ୍ୟୁସର ହେଉଛନ୍ତି କାମିନୀକାନ୍ତ ସାହୁ। ତ ଚାଲନ୍ତୁ, ଟ୍ରେଲର ବିଷୟରେ ଡିସ୍କସନ୍ କରିବା। ଯେମିତିକି ଆପଣ ଦେଖିପାରିବେ, ୟୁଟ୍ୟୁବ୍ ଚ୍ୟାନେଲରେ, ପିକେ ଫିଲ୍ମସ୍ ଚ୍ୟାନେଲରେ ଏଇ ମୁଭିର ଟ୍ରେଲରଟି ରିଲିଜ୍ ହେଇଛି। ଟ୍ରେଲରଟି ପାଖାପାଖି 2 ମିନିଟ୍ର। ତ ଟ୍ରେଲର ଷ୍ଟାର୍ଟିଂରୁ ଜ୍ୟୋତି ବିହାରର ପ୍ଲଟ୍ ନମ୍ବର 40ରେ ଗୋଟେ ମର୍ଡର ହେଇଯାଉଛି ଆଉ ପୋଲିସ ସେଇ ମର୍ଡର ସସ୍ପେକ୍ଟରେ ପପୁଙ୍କୁ ଉଠାଇକି ନେଇଯାଉଛି, ଯିଏକି ଏକ ଅଳିଆ କର୍ମଚାରୀର ଭୂମିକାରେ ଅଭିନୟ କରୁଛନ୍ତି ଏବଂ ତାଙ୍କୁ କିଛିଟା ପ୍ରଶ୍ନ ମଧ୍ୟ ପଚରା ଉଚରା କରୁଛି। ତ ଗୋଟେ ଅଳିଆ କର୍ମଚାରୀର ଏ ମର୍ଡର ସହିତ କ'ଣ ସମ୍ପର୍କ? କ'ଣ ଏଇ ମର୍ଡର ପଛରେ ପପୁଙ୍କର ହାତ ଅଛି? ଆଉ ପପୁଙ୍କୁ ଛାଡ଼ିଲା ପରେ ଅନ୍ୟ ସବୁ ଚରିତ୍ରମାନଙ୍କର ଏଇ ମର୍ଡର ସହ କ'ଣ ସମ୍ପର୍କ? ଟ୍ରେଲରରୁ ତ କାହାଣୀ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଟ୍ରେଲରରୁ ସେମିତି କିଛି କାହାଣୀ ବିଷୟରେ ପ୍ରେଡିକ୍ଟ କରିବା ସମ୍ଭବପର ନୁହଁ। ସମ୍ପୂର୍ଣ୍ଣ କାହାଣୀ, ଏ ସସ୍ପେନ୍ସ ସବୁକିଛି ମୁଭି ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ। ଆପଣମାନେ ଦେଖିପାରିବେ, ଟ୍ରେଲରର ଆରମ୍ଭରେ ପପୁ ଗୋଟେ ଡାଇଲଗ୍ କହିଛନ୍ତି, ଯୋଉଟା ଥିଲା, "ଓଡ଼ିଆ ଜାତି ଓ ଓଡ଼ିଆ ଭାଷାକୁ ଭଲ ପାଉଥିବା ପ୍ରତ୍ୟେକଟି ନାଗରିକ ହେଉଛି ଏ ଦେଶ ପାଇଁ ନଗଣ୍ୟ।" ତ ଏଇ ଡାଇଲଗ୍ରୁ ଜଣାପଡ଼ୁଛି କି ପପୁଙ୍କର ଏମିତି କିଛି ପାଷ୍ଟ ରହିଛି, ଯାହାଦ୍ୱାରା କି ମର୍ଡରଟି ଯୋଡ଼ି ହୋଇଛି। ତ ସେସବୁ ତ ମୁଭି ରିଲିଜ୍ ହେଲା ପରେ ଜଣାପଡ଼ିବ। ତ ଏଇ ଥିଲା ଆମର ଟ୍ରେଲରର ରିଭ୍ୟୁ। ଅପେକ୍ଷା ରହିବ ମୁଭି ରିଲିଜ୍କୁ। ତ ଆପଣମାନଙ୍କୁ କେମିତି ଟ୍ରେଲରଟି ଲାଗିଲା ଆଉ ଆମ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ଏମିତି ସିନେମା ରିଲେଟେଡ୍ ଖବର ପାଇଁ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ଖବର ବଡ଼ ଜବର ସହ। ରହିଲୁ, ଜୟ ଜଗନ୍ନାଥ।